ନମସ୍କାର। ଆଜି ଆମେ ଆପଣଙ୍କ ପାଇଁ ଗୋଟିଏ କାହାଣୀ ନେଇକି ଆସିଛୁ, ଯାହାର ଶୀର୍ଷକ ହେଲା "ଯେମିତି କର୍ମ ସେମିତି ଫଳ"। ଆସନ୍ତୁ ଜାଣିବା। ଜଣେ ସାହୁକାରଟିଏ ଥିଲେ। ଥରେ ସେ ବିଦେଶ ଯାତ୍ରା କରିବାକୁ ଗଲେ। ଫେରୁ ଫେରୁ ରାତି ହୋଇଗଲା। ଯେତେବେଳେ ରାସ୍ତାରେ ଯାଉଥିଲେ, ଦେଖିଲେ ଯେ ଗୋଟିଏ କୁଡ଼ିଆ ଅଛି ଆଉ ସେ କୁଡ଼ିଆରେ ଗୋଟିଏ ବତି ଜଳୁଛି। ତ ସେ ଭାବିଲେ ଯେ ରାତିକ ଯାକ ମୁଁ ସେଇଠି ଯଦି କଟାଇ ଦିଏ, ତାହେଲେ ଠିକ ହେବ, ସକାଳୁ ମୁଁ ଚାଲିଯିବି। ଆଉ ସେଇଟାକୁ ଯେମିତି ଗଲେ, ସେଇଠାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଏଇ ସାହୁକାର ପାଖରେ ବହୁତ ପଇସା ଆଉ ସୁନା ରୂପା ବି ଥିଲା। ତାକୁ ଦେଖି ସ୍ତ୍ରୀଟି ସ୍ୱାମୀକୁ କହିଲା, ଏଇ ସାହୁକାର ପାଖରେ ତ ବହୁତ ଧନରତ୍ନ ଅଛି, ପଇସା ପତ୍ର, ସୁନା ରୂପା ବହୁତ ଅଛି। ଆମେ ଯଦି ଏଇ ରାତିରେ ହିଁ ତାକୁ ମାରି ଦିଅନ୍ତି ଆଉ ତାର ସୁନା ରୂପାକୁ, ତା ପଇସାକୁ ନେଇଯାଆନ୍ତେ, ତାହେଲେ ତ ଆମେ ବହୁତ ବଡ ଧନୀ ହୋଇଯିବା। ସ୍ୱାମୀ ବି ସେ କଥାରେ ହଁ କହିଲା। ଆଉ ଯେତେବେଳେ ଖାଇବା ପିଇବାକୁ ଦେଲେ ତାକୁ, ଯେମିତି ଶୋଇବାକୁ ଯାଇଛି ସେ ସାହୁକାର, ତା ଏଇ ସ୍ୱାମୀ ସ୍ତ୍ରୀ 2 ଜଣ ଗୋଟିଏ କାଠ ଗଣ୍ଡି ଆଣି ବେକରେ ଲଦିଦେଲେ ଆଉ ମାରିଦେଲେ ତାକୁ ଆଉ ସାମ୍ନାରେ ପୋତିଦେଲେ। ତ କିଛି ଦିନ ପରେ ସେହି ପଇସାରେ ସେମାନେ ବହୁତ ଧନୀ ହୋଇଗଲେ। ଗୋଟିଏ ହୋଟେଲ ଦେଲେ। ଖାଦ୍ୟଦ୍ରବ୍ୟ ବିକ୍ରି କରିବା ସହିତ ସେମାନେ ମଦ, ମାଂସ ବି ସେଇଥିରେ ବିକ୍ରି କଲେ। ଏମିତି ବହୁତ ଧନୀ ହୋଇଗଲେ। ତାଙ୍କର ଗୋଟେ ପୁଅଟି ହେଲା। ଧୀରେ ଧୀରେ ସେ ପୁଅ ବଡ ହେଲା। ଯେମିତି ସେ ବିବାହ ଯୋଗ୍ୟ ହେବାର ଥିଲା, ବିବାହ କରିବାର ଯୋଗ୍ୟ ହୋଇଗଲା, ଠିକ ସେଇ ସମୟରେ ଗୋଟିଏ ତାକୁ ରୋଗ ହେଲା। ତାର ପେଟରେ ବ୍ୟଥା ସୃଷ୍ଟି ହେଲା। ସେମାନେ ବହୁତ ଡକ୍ଟରକୁ, ଡାକ୍ତରମାନଙ୍କୁ ଦେଖାଇଲେ। ଡାକ୍ତରମାନଙ୍କୁ ଦେଖାଇଲେ, ବହୁତ ପଇସା ଖର୍ଚ୍ଚ କଲେ। ଏମିତି କି ଯାହା ପଇସା ଥିଲା ସବୁ, ସେଇ ପଇସାରେ ଯେମିତି ଅବସ୍ଥାରେ ପୂର୍ବରେ ଥିଲେ, ସେଇ ଅବସ୍ଥାକୁ ପୁଣି ଫେରି ଆସିଲେ। ସବୁଠୁ ବଡ ଡାକ୍ତର ବି କହିଲେ ଯେ ଭଗବାନ ଭରସା, ମୁଁ ଆଉ କିଛି କରିପାରିବି ନାହିଁ। କାରଣ ରୋଗ କଣ ଜଣା ବି ପଡୁନଥିଲା ତାର। ତ ଡାକ୍ତର କଣ କରିପାରିବେ? ତାପରେ ଦିନେ ବେଡରେ ଶୋଇଛି ଆଉ ମରଣାସନ୍ନ ଅବସ୍ଥାରେ ତା ମା ବାପାକୁ ଡାକିଲା ସେ। ଆଉ ସେ ହସିଲା, ବହୁତ ଜୋରରେ ହସିଲା ଆଉ କହିଲା, "ମତେ ଚିହ୍ନି ପାରିଲ?" ସେଇ ମାତା ପିତା, ସେ ସ୍ୱାମୀ ସ୍ତ୍ରୀ ଅବାକ ହୋଇ ଚାହିଁ ରହିଲେ। ତାପରେ ସେ କହିଲା ଯେ ମୁଁ ସେଇ ଯାହାକୁ ତମେ ରାତିରେ ମାରି ଦେଇଥିଲ ଆଉ ମୋର ଧନ ସବୁ ନେଇଯାଇଥିଲ। ଏବେ ମୁଁ ମୋର ହିସାବ କିତାବ ପୁରା ହେଲା ଆଉ ମୁଁ ଏଠାରୁ ଯାଉଛି। ଆଉ ସବୁଦିନ ପାଇଁ ସେ ଆଖି ବୁଜିଦେଲା। ବୁଝିପାରିଲେ ତ? ମାନେ ଆମେ ଯୋଉ କର୍ମ କରୁ, ସେମିତି ହିଁ ଫଳ ମିଳିବ। ଏଇ ଜନ୍ମରେ ହଉ କିମ୍ବା ପୂର୍ବ ଜନ୍ମରେ ହଉ କିମ୍ବା ପର ଜନ୍ମରେ, କର୍ମର ଫଳ କେବେ ବି ଛାଡ଼ିବନି।